ମୁଁ ପିଆନ୍ସି ଅଙ୍କଲ ଆଣ୍ଟି ନମସ୍କାର। ମୁଁ ପୁରୀ ମାର୍କେଟରୁ କ'ଣ ଆଣୁଛି ଡ୍ରେସ୍ କ'ଣ ଆସିଛି ଦେଖିବା। ଡୁଡୁଲିର ଆମର ବହୁତ ଡ୍ରେସ୍ ଆସିଛି, 5 ହଳ ଆସିଛି। ତ ସେଥିପାଇଁକା ମୋ ବଡ଼ ଝିଅର ମନ ଭାରି ଦୁଃଖ ଯେ ଡୁଡୁଲି ପାଇଁକା ପାପା ତୁମେ ଆଣିଲ, ଆଉ କାହିଁ ତୁମେ ମୋ ପାଇଁକା 2 ହଳ ଆଣିଛ, ତା ପାଇଁ କାହିଁ 5 ହଳ ଆଣିଲ। ଏଥିପାଇଁକା ମୋ ଝିଅର ବହୁତ ମନ ଦୁଃଖ ହେଇଛି। ତ ସେଥିପାଇଁକା ମୁଁ ତାକୁ ବୁଝିବା ପାଇଁକା ଅଲଗା ବାଟରେ ମୁଁ ହେଲା ବୁଝେଇ ନେଲି। ତ ଠିକ୍ ଅଛି। ତ ଏଇଟା ମୋ ଝିଅର ବଡ଼ ଝିଅର ମତରେ ଆସିଛି 2ଟି, ଆଉ ଆଗରୁ ଯେଉଁଟା ଦେଖୁଥିଲେ ସେଇଟା ମୋର ସାନ ଝିଅ ପାଇଁକା। ଆଉ ଏଠି ଆସୁଛି ମୋର ସାନ ଝିଅର ବି ଏପଟ ସାଇଡ଼୍ରେ ଥୁଆ ହେଇଛି। ଏଇ ଗୋଟେ ଦେଖନ୍ତୁ 5 ହଳ ଆଜ୍ଞା, 5 ହଳ। ସିଏ ଏତେ ଜିଦ୍ ଖୋର ପିଲା, ଯାହା ଧଇଲା ନେବ। ଆଜ୍ଞା ଏଇଟା ଗୋଟେ ମୁଁ ସପିଂ କରିଥିଲି ବୋଲି ଏଇଟା ଗୋଟେ ହେଲା ଫ୍ରିରେ ମିଳିଥିଲା। ତ ମୋତେ କ'ଣ ଅଫର୍ ଥିଲା, ତ 3000 ଉପରକୁ ଯିଏ ସପିଂ କରୁଛନ୍ତି ତ ତାଙ୍କ ପାଇଁକା ଏଇଟା ଅଫର୍ରେ କ'ଣ ଥିଲା, ତ ଦେଲେ ମୋତେ। ଆଜ୍ଞା ମୁଁ ସେଠି ବି ଖୋଲିକି ଦେଖିଲି, ବହୁତ ଭଲ ଜିନିଷଟା, ଉପକାରୀ ଜିନିଷଟା। ଟିଫିନ୍ ବକ୍ସ, ତ ଟିଫିନ୍ ବକ୍ସ ବହୁତ ଭଲ ଲାଗୁଥିଲା ମୋତେ। ତ ସେଥିପାଇଁ ଅଫର୍ରେ ମୁଁ ଆଣି ଦେଇଥିଲି। ଦେଖନ୍ତୁ ତା ଭିତରେ 2ଟି ଅଛି ବକ୍ସ, ଭିତରେ ବକ୍ସ ଅଛି, ଉପରେ ଏଇଟା ଏ ଉପର ପଟଟା ଖୋଲା ହେବ। 2ଟି ବକ୍ସ। ଇଏ ଆମର ଘର ମଣିଙ୍କର ଏ ସପିଂରେ ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। କସ୍ତୁରୀ ମେଥି, ତାପରେ ଏଇଟା କୋଲଗେଟ୍ର ମ୍ୟାକ୍ସ ଫ୍ରେଶ୍ ନା ବାଇ 1 ଗେଟ୍ 1 ଫ୍ରି, ତାରି ଭିତରେ ଅଛି ଆଜ୍ଞା 2ଟା। ଏଇଟା ସେନ୍ସୋଡାଇନ୍, ଏଇଟା ଆମ ନନା ୟୁଜ୍ କରନ୍ତି। ଏଇଟା ଛୋଲେ ମସଲା, ଛୋଲେ ବୁଟ, ଯେଉଁ କାବୁଲି ବୁଟ, ସେଇ ମସଲା। ତାପରେ ଏଇଟା ଗୋଟେ ଅଛି ଆଜ୍ଞା ଆଳୁଦମ୍ ମସଲା, ଆଳୁଦମ୍ କରିବା ପାଇଁ ଗୋଟେ ମସଲା। ଏଇଟା ଆଜ୍ଞା ସମ୍ବର ମସଲା, ସମ୍ବର ବି ଭଲ ଲାଗେ ଆଜ୍ଞା। ଏଇଟା ଗୋଟେ ଆଲୋଭେରା ଜେଲ୍ଟେ। ଏଇଟା ଆମ ଘର ମଣିଙ୍କର ହ୍ୱାଇଟ୍ ଟୋନ୍ ପାଉଡ଼ରଟେ। ଆଉ ଏଇଟା ଆଜ୍ଞା ଝିଅ ପାଇଁକା ଆଜ୍ଞା, ଝିଅର ଏ ସାବୁନଟା ଆଜ୍ଞା ୟୁଜ୍ କରିବା ପାଇଁ। ଏଇଟା 3ଟାରେ ଗୋଟେ ଫ୍ରି ଥିଲା, ତ ସେଥିପାଇଁ ଆଜ୍ଞା ଚିକେନ୍ ଡାହାଣୀ ଖୋଜିକି ଆଣିଛି ଚିକେନ୍ ମସଲା। ଆଉ ଏଇଟା ଆଜ୍ଞା ବିରିୟାନୀ ମସଲା, ଏଇଟା ମୋର ଫେଭରାଇଟ୍, ଏଇଟା ମୁଁ ଆଣିଛି। ଏଇଟା ମିଛ କହିବିନି, ଏଇଟା ମୁଁ ଆଣିଛି। ଏଇଟା ମୋ ବୋଉଙ୍କ ପାଇଁକା ଦରକାର, ତ ଏଇଟା ଆସିଛି ବୋଉଙ୍କ ପାଇଁ। ଏଇଟା ବି ଆମ ବୋଉଙ୍କର ମାର୍ଗୋ ସାବୁନ ବୋଉ ୟୁଜ୍ କରନ୍ତି, ତ ଆସିଛି 3ଟାରେ ଗୋଟେ ଫ୍ରି। ଏତିକି ଆଜ୍ଞା ଆସିଛି। ଆଉ ଗୋଟେ ଆଜ୍ଞା ହଁ ଫଗ୍ର ବାଇ 1 ଗେଟ୍ 1 ଫ୍ରି, ଏଇଟା ବି ଆସିଛି। ଏସବୁ ଅଫର୍ ଥିଲା, ତ ସପିଂ ମଲ୍ର ଅଫର୍ରେ ଆମେ ଆଣିକି ଆସିଥିଲୁ। ବାଇ 1 ଗେଟ୍ 1 ଫ୍ରି।